प्रस्तुत करुछंती सनफ्लावर डिटर्जेंट सो समस्त एकाठी डाकिवार कारण हूँ समस्ते घर नियम परंपरा को भांगी बाहा ही गले मुते वंशर परंपरा को माटी मिसाई दे पारिनी आ छड़ा समीर बाहाघर पर आम घरे दुई दुईटा बाहाघर हो जा बंधु बांधव से मुझे जन पारि तेणु चिंता करमानको डाक से मुह मिठा कराइ गोटे बड़ पार्टी आयोजन कर तुमने कह ये पार्टी कौटी हम आए कौन दायित्व नब से सब विषय आलोचना कर खूब शीघ्र मत जन भाई भाउजों रिसेप्शन पार्टी माने कहार किछि चिंता करिवार दरकार नाही सबु चिंता मु करबी सबु बंदोबस्त भी मु करबी अरे अभी तो पार्टी शुरू हुई है मु तो कनी एटी स्कूल बैग रखी थी कला को आने मां मां कौन हैला कहीं बट्टा गुटियो तो टिफिन ने हेले मु स्कूल बैग पाउनी स्कूल केमति जिबे पाउनु माने कोड गला काली तो बैग रो पईपत्र काडी पडुथिलु कोड रखिलु मु तो एठी ही रखिथिलि जदि एठी रखिथिलु तले बैग त कोन चोर नै गला ना सुनने रे उडी गला मु एमे का करबे स्कूल केमति जिबे जदि बैग पाउनु तले स्कूल न जा कोन हला तोसे तू कांदु तो काहे की ता बैग कोड रख दिछ पाउनी मा तू बैग कोड रख लू वो तो एक ही रख से चले एमे नहीं अच्छा तू अन्य को रूम रे भूल ले रखनु तो ना वो सब आड़े खोज सारी छी चल बैग ता गोला को घर को पर हो भई गला अच्छा जैसा तुम तो देखो ना ता बैग ता कोड छे मु बैग ता कोड खोज भी मु जाई छले ना खोज रे सुनो जान छले खोजे को पड़न पिला ता पाउले जते बेला सेते बे मु तो मु खोजे कहले एते बड़ झिया लाणी पिला कोन आज कल तार कौन जिन जत्न ना ख्याल भी ना मो विरुद्ध अने कम्प्लेन करने तार बेस मन रोचे आज बैग कोड रखी से कथा मन पड़े मुझे तुम देह लगे शुण सामान्य सामान्य कथ कथ बढ़ाओने स्कूल टाइम हो शीघ्र बैग खोज दि जहाँ इच्छा होती सी बैग खोज मु खोजिपर बैग कौट रखी सी जान जदि बैग न मिलू स्कूल न जाओ तुम पाखे कौन पैसा नहीं तुम्हें खाया को दे पारनी ना बाहर कर दे पारन तथा ये पाठ पढ़ी बड़ मनीष हेल्ला आमको पोषव बाज कथा बंद कर तुम जब खोजा को इच्छा ना तुम न खोज मुँह खोजदेवि कितने कथ कह तुम दरकार ना व्यस्त मु देखु बाहर मुझे बैग ऊपर किए रखला मुझे जाननी तुम्हें जानना नहीं कहली पर जाननी मीछ कथा कहनी कहीं तुस हाथ आलमीरा उपरकू पाइबनी मु तुम उद्देश्य ठीक बुझी पार्छे
ତୁମେ ଚାହୁଁନା ତୁଳସୀ ସ୍କୁଲ ଯାଉ କି ସେ ପାଠ ପଢ଼ୁ, ଯାହାଦ୍ୱାରା କି ତୁମେ ତାକୁ ଘରେ ରଖି ତାକୁ କାମ କରିବାକୁ ତୁମକୁ ସୁବିଧା ହେବ, ଏଇଆ ନା? ଯାହା ଭାବିପାର, ଆରେ ମୋ କଥାଟା ଶୁଣ, ବାହାଘର କେମିତି ହେଲା ତୁ ତ ଶୁଣିଲୁ, ଆଉ ଗୋଆ ନିମନ୍ତ୍ରଣ କ'ଣ? ଆରେ କାର୍ଡ଼ ବି କରିନି ପରା, ସମସ୍ତଙ୍କୁ ଏଇ ମୋ ମୋବାଇଲରେ ନିମନ୍ତ୍ରଣ କରୁଛି। ହଁ ହଁ, ଆଉ ଶୁଣ, ରିସେପ୍ସନ୍ ଦିନ ତମ ପରିବାର ସାଙ୍ଗରେ ଆମ ଘରକୁ ରିସେପ୍ସନ୍ ପାର୍ଟିକୁ ଆସିବ, ହେଲା? ନିଶ୍ଚୟ ଆସିବ, ମୁଁ କିଛି ଶୁଣିବିନି। ଖାଲି ପହଞ୍ଚିବି କହିଲେ ହବନି, ଘରେ ଗୋଟି ଗୋଟି କି ସମସ୍ତଙ୍କୁ କହିଦବ, ନିଶ୍ଚୟ ଆସିବେ। ଆଉ ତମେ ସକାଳୁ ଆସି ମତେ କାମରେ ସାହାଯ୍ୟ କରିବାକୁ ଭୁଲିବନି। ଆରେ ଭୁଲି ଯାଇଥିଲେ ଫୋନ କେମିତି କରିଥାନ୍ତି, ମନେ ଅଛୁ ବୋଲି ଫୋନ କରିଛି। ଆଜିକାଲି ତ ସମସ୍ତଙ୍କ ପାଖରେ ମୋବାଇଲ ହେଲାଣି, ଆଉ ମୋର ଯେତେ ଚିହ୍ନା ପରିଚୟ ଅଛନ୍ତି ସମସ୍ତଙ୍କୁ ମୋବାଇଲରେ ଜଣେଇଦେଇଛି, ତୁ ବି ଆସିବୁ, ଭୁଲିବୁ। ଆରେ ଯିବୁ ଯିବୁ, ନିଶ୍ଚୟ ଯିବୁ। ସେ କଥା କ'ଣ କି, ମୋ ଶାଶୁ ଶ୍ୱଶୁର ଆଉ ତାଙ୍କ ପରିବାର ଲୋକ ଏବେ ଏବେ ମୋତେ ଜୁଇଁର ମାନ୍ୟତା ଦେଇଛନ୍ତି, ଆଉ ସେଥିପାଇଁ ସେମାନେ ଗୋଟେ ରିସେପ୍ସନ୍ ପାର୍ଟି ବି ଦେଉଛନ୍ତି। ଅବଶ୍ୟ ଦୁଇଟା ରିସେପ୍ସନ୍ ପାର୍ଟି ଗୋଟେ ଥର ଘରେ ହେଉଛି, ଆମର ଆଉ ମୋ ସାନ ଶଳା ଆଉ ତା ସ୍ତ୍ରୀ ପାଇଁ। ପାର୍ଟିରେ ତୁମମାନେ ଆସିଲେ ମୋ ଥାର୍ଡ଼ଟା ଟିକିଏ ବଢ଼ିବ ନା ନାହିଁ, ସମସ୍ତଙ୍କୁ ମୁଁ କହିଦେଇଛି, ଆଉ ଯେଉଁମାନଙ୍କ ନମ୍ବର ମୋ ପାଖରେ ନାହିଁ ତୁମମାନେ ଟିକିଏ କହିଦେବ ଆଉ। ହଁ, କିନ୍ତୁ ଦେଖ ପାର୍ଟିକୁ ଯେମିତି ତୁମମାନେ ନିଶ୍ଚୟ ଆସ। ଆରେ ହଁ ହଁ, ସବୁ ପ୍ରକାର ବ୍ୟବସ୍ଥା ଅଛି, କିନ୍ତୁ ତୁମମାନେ ଆସିବ। ହଁ ରହିଲି। ଆରେ ରଖିବାକୁ ତ ଇଚ୍ଛା ହେଉନି, କିନ୍ତୁ କ'ଣ କରିବି, ବାଧ୍ୟ ହୋଇ ରଖିବାକୁ ପଡ଼ିବ, ହାତରେ ସମୟ ବହୁତ କମ୍ ଅଛି। ମୋର ଯେଉଁ ସାଙ୍ଗମାନଙ୍କ କଥା ମନେ ପଡ଼ିଲା ମୁଁ ସମସ୍ତଙ୍କୁ ଡାକିଦେଇଛି, ତତେ ବି ଆଉଥରେ କହୁଛି ମନେ କରି ରିସେପ୍ସନ୍କୁ ଆସିବୁ, କାହିଁକି ନା ମୁଁ ବହୁତ ଲିମିଟେଡ୍ ଲୋକଙ୍କୁ ଡାକୁଛି, ହେଲା? ଓହୋ, ଏତେ କଥା ମୁଁ ଜାଣିନି, ମୁଁ ଯାହା କହିଲି ସେଇଆ, ତତେ ଯେମିତି ହେଲେ ବି ଆସିବାକୁ ପଡ଼ିବ। ଅଙ୍କିତା, ତୋ ଫୋନ୍ ସରିଲାଣି କି? ହଉ, ମୁଁ ପରେ କଥା ହେବି, ରଖୁଛି। ତୋ ଘରକୁ ଟିକେ ଫୋନ୍ କର। ହଁ ବା, ଫୋନ୍ କରିଦେବି, ତମେ ଜମା ବ୍ୟସ୍ତ ହୁଅନି। ତୁ ଜଣେଇଦେବୁ ମୁଁ ଜାଣିଛି, କିନ୍ତୁ ଘରେ ଏତେ ବଡ଼ ଲୋକ ଅଛନ୍ତି, ଆମେମାନେ ନ ଜଣେଇଲେ କ'ଣ ଖରାପ ହେବନି? ଫୋନ୍ କର। ହ୍ୟାଲୋ। ହ୍ୟାଲୋ, କିଏ କହୁଛନ୍ତି? ମୁଁ ଅଙ୍କିତାର ଅପା କହୁଛି। ହଁ କୁହନ୍ତୁ। ତମ ଘରେ ଆଉ କେହି ନାହାନ୍ତି କି? ଯାହା କହିବାର ଅଛି ମତେ କୁହନ୍ତୁ। ମୁଁ କ'ଣ କହୁଥିଲି କି, ଆମ ସୀତମର ବାହାଘର ଭୋଜି ଅଛି, ଭାଇ ଭାଉଜ ମୋ ତରଫରୁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଘରେ ସମସ୍ତଙ୍କୁ ଜଣେଇଦେବ। ହଉ, ନିଅ, ଅଙ୍କିତା ସହ କଥା ହୁଅ। ବହୁତ କଥା କହୁଛି। ହ୍ୟାଲୋ, କୁହ, କ'ଣ କହିବାର ଅଛି? କଥା କ'ଣ କି, ସୀତମର ବାହାଘର ପାଇଁ ବାପା ଗୋଟେ ରିସେପ୍ସନ୍ ପାର୍ଟି ଦେଉଛନ୍ତି। ରିସେପ୍ସନ୍ ପାର୍ଟି ଏତେ ଡେରିରେ କ'ଣ, ଲୋକ ଜାଣିବାକୁ? ଯାହା ଭାବିପାରୁ, ଏମିତି ହସୁଛୁ କ'ଣ? ଆରେ ହସିଲା ଭଳିଆ କଥା କହୁଛୁ, ହସିବିନି ତ ଆଉ କ'ଣ କରିବି, ଏବେ ତ ମୁଁ ହସୁଛି, ୟା ପରେ ଲୋକ ହସିବେ। ହସନ୍ତୁ, କିଏ କାହାକୁ ଖାତିର କରୁଛି? ତେବେ ଶୁଣ, ଘରେ ସମସ୍ତଙ୍କୁ ଜଣେଇଦେବୁ, ବାପା ମା ଆଉ ଆମ ସମସ୍ତଙ୍କ ତରଫରୁ ନିମନ୍ତ୍ରଣ ଅଛି, ସମସ୍ତଙ୍କୁ ଯେମିତି ହେଲେ ବି ଆସିବାକୁ ପଡ଼ିବ। ମୁଁ ପରେ ବାପାଙ୍କୁ ଫୋନ୍ କରି ସବୁ କଥା ଜଣେଇଦେବି, ରଖୁଛି।
फोन करथला के अंकिता आपा तांको घरे कड़े शीतम आउ तपस्यार रिसेप्शन पार्टी दू निमंत्रण करिबा पई फोन कर हेले तो छाती कई फाटी जाउछि तू के देखे सिखे के कहू छ नहीं मो छाती कई फाटीबो एटा गोटे फाट तते कई की फार्स लागुछि तांको पो बोंको खुशी पे से पार्टी दउछिंदी एथर तोर असुविधा रहला कोठी मोर कई कोन असुविधा हबो आ संध्या कथा आशा करछु केबे तो जीवन में कहारे भल देखी सही पार्लुनि तोर बर खुशी हवा कथा मु तो बहुत खुशी कहीं ना एत दिन पर तपस्या कूल लगी जाइए कोलरे लागी कि मझी नरे भासी एटा तम मने खूब शीघ्र देखिबो अरे मा उठिलु काहेकि बस प्रीतम नहीं कि नहीं कोड़े गई थी मुझे जाने नहीं जाने बुना आओ से पीला बनो सेमितिया कितने बने कुआड़े चाहे कहा को किच्छी कहे नहीं सेठी पे ता बाबा तो से सब को बेले गाली सुने तो था भी जो कथा को सही कथा है जाए टिक्के भी बदली नहीं से किंतु एबे कुआड़े जाऊँची कौन करुची केतबले फेरब तू ता पाखरु पचारिकी बुझिनबु नहले हैरान हबु अच्छा देखिलु ए हारटा तते पसंद होची कि नै भल लागुची ना हाँ हार कथा तते कौन कहबी तो बापा ताको निज पसंद रे तंगा सान बहु पाई आनी थिले हेले से जहा को बहु करबे बोली भाभी थिले ताको किंतु बहु करि पारले नि प्रीतम भाग्य रे थिला तते बहाबा को तेब तो बापा कहले ए हारटा तत्ते दे दबा पाई बुधे ए हारटा पिंधिबा तोरी भाग्य रे लेखा अछि अच्छा देखिलु ए साड़ी ता तते केमिति लागुछि बहुत भल होइ छि तो बापा आज सकालु नीचे बजार जाई निज पसंद रे साड़ी ता किणिके आनि छथि ए साड़ीटा तपस्या पिंधिले ताकू भल मानिब सत कहलु तोर पसंद हो ना नहले आमे बदल देके आउ गोटे आनवा ना ना बदलवा दरकार नहीं बापा जिते बने एते आदर रे साड़ीटा किणिछंती ता भितरे निश्चय बापांकर स्नेह भल पाइबा भरी रही छी मोता को हाथ अदर करिया को चाहूनी बापा को खुशी रे मो खुशी ए घरे समस्त को सहित बापा को अब आपण को सम्मान दबा मोर प्रथम कर्तव्य आपण मन को इज्जत मो इज्जत आपण मन को हस खुशी मो हस खुशी से सीना तुम बापा हठात तुम मानक रागे किंतु
ମୁଁ ଭାବୁଛି ଏବେ ସେ ପୁରାପୁରି ବଦଳି ଗଲେଣି। ତୁ ତାଙ୍କୁ ଭୁଲ ବୁଝିବୁନି। ସେମିତି କୁହନ୍ତୁନି, ମୁଁ ମୋ ପିଲାଟି ଦିନରୁ ବାପାଙ୍କୁ ହରେଇଛି। ବାପାଙ୍କ ସ୍ନେହ ମମତା କ'ଣ ମୁଁ ଜାଣିନି। ଏଣିକି ମୋ ବାପା ସବୁ ଆପଣମାନଙ୍କୁ ନେଇକି ତ ମୁଁ ବଞ୍ଚିବି। ତେଣୁ ବାପାଙ୍କୁ ଭୁଲ ବୁଝିବାର ପ୍ରଶ୍ନ କେଉଁଠି ଉଠୁଛି? ବରଂ ମୋର ଯଦି କିଛି ଭୁଲ ହେଇଯାଉଛି ମୋତେ କ୍ଷମା କରିଦେବେ? ନାଇଁ ବାବା, ସେମିତି କହନି। ତୁ ଜମା ବ୍ୟସ୍ତ ହୁଏ, ଦେଖି ସବୁ ଠିକ ହେଇଛି। ଆଲୋ ଅନି, ଅମିତକୁ ଫୋନ୍ କଲୁ? ନା କରିନି। ଆଲୋ ଆଉ କେତେବେଳେ ଫୋନ୍ କରିବୁ? ସେ ଆସିଲେ ସିନା ଅଙ୍କିତା ଘରକୁ କିଏ ସେ ଯିବ ନ ଯିବ ସେ କଥା ସେ କହିବ। ୟାଙ୍କର ବି ତ ଦେଖା ନାହିଁ, ଇଏ ସିନା ଆସିଲେ ହୁଅନ୍ତା, ତାଙ୍କ ଘରକୁ କ'ଣ ଦିଆହବ ନ ଦିଆହବ। ଆଲୋ ସିଏ କ'ଣ କହିବ? ବନ୍ଧୁ ଘର, ତାପରେ ସେ ପୁଣି ଅଙ୍କିତାର ନିଜ ଦିଅର, ବନ୍ଧୁ ବ୍ୟବହାରଟା ତ ଦେବାକୁ ପଡ଼ିବ, ତାପରେ ପୁଣି ପୁଅ ବୋହୂଙ୍କୁ କିଛି ଦେବାକୁ ହବ। ତା ତ ଠିକ, ହେଲେ ରିସେପ୍ସନରେ କିଛି ତ ଦେବାକୁ ପଡ଼ିବ। ହଁ, ତପସ୍ୟାକୁ ତ ସୁନା ଜିନିଷ ଦେବା କଥା। ଦେଇ, ତପସ୍ୟାକୁ ସୁନା ଜିନିଷ ନଦେଲେ କଥାଟା ଖରାପ ହବ, ସେଇଥିପାଇଁ କହୁଥିଲି। ଇଏ ଯଦି ଆସନ୍ତେ ତାହେଲେ ସିଏ ଯାହା କୁହନ୍ତେ ତାହା ଦିଅନ୍ତେ। ଆପଣମାନେ ତାହେଲେ ଆଜି ଅଙ୍କିତା ବାପା ଘରକୁ ରିସେପ୍ସନ ପାର୍ଟିରେ ଯାଉଛନ୍ତି? ମଲା ବନ୍ଧୁ ଘରଟା ଡାକିଛନ୍ତି, ଯେତେବେଳେ ନଗଲେ ବନ୍ଧୁ କଟିଯିବନି। କଟିଗଲେ କଟିଯାଉ, ସେଭଳି ବନ୍ଧୁ ଥିଲେ କେତେ ନଥିଲେ କେତେ, କେମିତି କ'ଣ କଥାବାର୍ତ୍ତା କରୁଛୁ? ମଲା ସିଏ ଯେମିତି ଘରର ଝିଅ ଆଉ ଯେମିତି ସଂସ୍କାର ପାଇଛି ସେମିତି କଥା କହିବ ନା ଆଉ କେମିତି କହିବ? ପିଜି ମା, ସବୁବେଳେ ଏମିତି ଆମ ଘର କଥା କାହିଁକି ଧରୁଛନ୍ତି? ଟିକେ ଟିକେ କଥାରେ ସବୁବେଳେ ଆପଣ ଆମ ଘର କଥା ଧରୁଛନ୍ତି, ସହିବାର ବି ଗୋଟେ ସୀମା ଥାଏ। ଆଲୋ ସହିବାକୁ ତତେ କିଏ କହୁଛି? ନ ସହ ହେଲେ ମୁଁ କହିବି, ତୁମର କ'ଣ କରିବୁ କର। ବୁଝିଲୁ, ତୋର ସେ ରାଗ ଆଉ ଦାନ୍ତ କଡ଼ମଡ଼ ତୋ ମାଉସୀକି ଦେଖେଇବୁ, ସିଏ ଡରିଯିବ। ମୁଁ ଡରିବାବାଲା ନୁହଁ ମ, ଦାନ୍ତ ଉପାଡ଼ି ଦେବି। ଶୁଣ, କୁଆଡ଼େ ଯାଉଛୁ? ରୁମ୍କୁ। ଶୁଣ, ଆମେ ଯେତେବେଳେ ତାଙ୍କ ରିସେପ୍ସନକୁ ଯିବା କିଛି ତ ବ୍ୟବହାର ଦେବାକୁ ପଡ଼ିବ ନା ନାହିଁ? କ'ଣ ଦିଆହବ? ତପସ୍ୟା ସେ ଘରର ବୋହୂ, ତାକୁ ନଦେଲେ ହବ କେମିତି? ଆପଣମାନେ କ'ଣ ଦେବେ ବୋଲି ଭାବୁଛୁ? ସୁନା ଜିନିଷ ଦେବୁ। ତାମାନେ ଆପଣ ତପସ୍ୟା ଆଉ ଚେତଙ୍କୁ ସୁନା ଜିନିଷ ଦେବେ? ହଁ, ତେବେ ତୋ ବାପା ଆସିଲେ ଯାହା ହବ। ଶୁଣନ୍ତୁ, ଆପଣମାନଙ୍କର ଯାହା ଇଚ୍ଛା ଆପଣମାନେ ସେୟା କରନ୍ତୁ, କିନ୍ତୁ ସୁନା ଜିନିଷ ଦେବାଟା ମୋର ପସନ୍ଦ। ଆଲୋ ତୋ ପସନ୍ଦ ନ ପସନ୍ଦରୁ ଆମର କ'ଣ ଅଛି? ଆମ ଘରର ତ ପୁଣି ଗୋଟେ ମାନ ସମ୍ମାନ ଅଛି, ଆମେ ଯାହା ଦେବା କଥା ଦେବୁ। ଯଦି ସୁନା ଜିନିଷ ଦେବେ ତାହେଲେ ମୋତେ କାହିଁ ପଚାରୁଛନ୍ତି? ତା ଛଡ଼ା ତପସ୍ୟା ଏ ଘରର ବୋହୁ ନ ହେଇବି ବୋହୁ, ତୁଳସୀକୁ ସେ ଜନ୍ମ ଦେଇ ଆପଣଙ୍କ ବଂଶର ଉତ୍ତରାଧିକାରୀ ଦେଇଛି ନା, ତାକୁ ନଦେଲେ କେମିତି ହବ? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତପସ୍ୟା ମା ହେବି ଆଉ ତୋତେ ବାହା ହେଲା କେମିତି? ତାମାନେ କ'ଣ ତୁଳସୀ ପ୍ରତି ତାର ସ୍ନେହ ମମତା ଏସବୁ ଛଳନା ଥିଲା? ସେସବୁକୁ ତାହେଲେ ସେ ବାହାରକୁ ଦେଖେଇ ହଉଥିଲା। ହେ ଭଗବାନ, ତପସ୍ୟା ଜାଗା ଯଦି ମୁଁ ଥାନ୍ତି ତାହେଲେ ମୁଁ ତ ମରିଯାଇଥାନ୍ତି, କେବେ ବି ବାହା ହେଇନଥାନ୍ତି। କାହିଁ ସେ କଥା କହୁଛୁ ମ? ତୁ କ'ଣ ମୁଁ ଜାଣିନି? ତପସ୍ୟା ବାହା ହେଇଛି, ଠିକ୍ କରିଛି, ଏମିତି ତ କେତେ ଲୋକଙ୍କ ଘରେ ହେଉଛି, ଏ କୋଉ ନୂଆ କଥା କି? ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ତୁ ମା ହେଇପାରିବୁନି ବୋଲି ସେ ତା ଝିଅଟାକୁ ତତେ ଦେଇଦେଲା, ଆଉ ତୁ କେମିତି ମା କି ଜାଣି? ତା ପାଖରେ ଋଣୀ ନ ହେଇ ବରଂ ତା ଉପରେ ଦାଉସା ଦେଉଛୁ। ସେ ବାହା ହେଇସାରିଲା ପରେ ବି ତୁ ତା ସାଙ୍ଗରେ ଶତ୍ରୁତା କରୁଛୁ? ଭଲ ତୁ ଝିଅ, ଆଜି ଯାଏ ତମେ ଯୋଉ ଶତ୍ରୁତା ଦେଖି ଆସିଛ ସେସବୁ ମାମୁଲି ଟ୍ରେଲର ଥିଲା,
एबे तो असली फिल्म आरंभ अले तू बसिलु काई कि तू शीघ्र अमित के फोन कर से आसिले सिना गहना और साड़ी फाड़ी किणा हबो तांकु कांगि लागु चंदी ए मामूली काम पई से कोन आसीबे आपण मन कर जा किणीबा कथा आपण माने किणु दु हे तू काई ता कथा सुनुचु तू फोन कर म अरे बाबा तू केते बेले घर को आसीबो आज पर हमें सिद्धार्थ बाबू को रिसेप्शन पार्टी को जीवा